तरुण कबीर आशा हो कि सुंदर सुंदर गीत सकले डाकती तुम्हें तुम्हें बोली अपने जिते भी गीत अनुभव करें सब ओडिया माटी बासना अच्छी कंठे अच्छी ओडिया मीठा स्वर से हम ओडिया प्रिय गायिका मिठी सी गायिका सुस्मिता दास आज हूँ मॉर्निंग मेलोडी रो गेस्ट सुस्मिता दास स्वागत करने समय हो कारण तरुण हस जदि से दे पार्टी मीठा हस दे पार्टी मध्यम आमको ढेर सारा खुशी दे पार्टी आप शुणुंट 101.3 आकाशवाणी फेम रेनबो कटक दिल तक सुस्मिता मैडम अच्छा से मॉर्निंग मेलोडी स्वागत करने समय हो मैडम नमस्कार जय जगन्नाथ नमस्कार जय जगन्नाथ आज्ञा केमती अच्छा मैडम बढ़िया बढ़िया हैप्पी होली होली समस्त को ओके मोके होली रो दी लाइन गाई की प्रथम आरंभ करबा म निहाती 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 कारण एटा मोर गुटे रिलीज हे थिला आज्ञा गद्दा छो ट्राइंग करे लेखा भाबु छी भल लागिवो ता भीतर बहुत ए गीत रे अनेक फिलोसोफी अछि मोर लाइफ रो जो फिलोसोफी ता आजि रो होली रो विश करिया पे मु चाहु छी कारण हमर सब जीवन रो राग रुसा द्वेष सब भूली हमें ई पर्वटी को मनै थौ लोचा कोचा लुगा परी आम जीवन ता भीतरे हजी जाए केते सपन केते लोहर धग केते अजथा राग केते लोहर धग केते अजथा राग होली आसी रंग बुड़ी दिए सजारी रंगीन छता खोली आसी छी होली तार नेड़िया खरा हलदिया फूल फुटे देहरे तार हलदिया फूल फुटे देहरे तार सुनिली रूपेली तार हाथ पपुनी
थैंक यू। बहुत बहुत सुंदर सुनेली रूपेली अपन तो रंगी दिले आज सकाळ टा पूरा रंगीन हे गला मैडम मु को कहि मते माने प्रश्न पचरा किछ मो अनुभव ते नाही बुझिले अपन सते कथा हे मो टिके आत्म विभोर हे जी तबे मॉर्निंग मेलोडी गेस्ट होछन आज हमर ओडिया रे प्रिय गायिका सुष्मिता दास घरे घरे परिचित ओडिया माटी रे वासना अपन को पाखे रछि आ ओडिया रा साहित्य को अपन घरे घरे फुटै छन सते बहुत बहुत धन्यवाद आ साहित्य सर्जना को अपन निज कंठ रे ते सुंदर भाव रे परिवेषण करछन्ति सते पे बहुत बहुत धन्यवाद मैडम। तबे सुष्मिता दास को तो समस्त जानंती कारण सोशल मीडिया जो मान रहछन से माने सुष्मिता दास को जानंती आकाशवाणी जो माने सुनछन्ति दूरदर्शन जो देखुंती सुष्मिता दास जन लोकप्रिय कंठशिल्पी समस्त कि मोर गोटे छोटिया प्रश्न अच्छे मैडम आप गीत गाय पिला दिन भाभी ना गला टी सुंदर थी घरे कहले ना गीत शिखा दरकार निहाती सान दिन मु तो गीत गाउथली माने मो मांग तो सुनी सुनी केती गीत गाउथली आम घर बहुत कंजर्वेटिव घर कोनोसी हमरो स्कोप ही नथिला सिखिवारो आ किंतु मोर बाहागर परे एक्चुअली मोर विधिवत भाबे माने गीतटा मु सिखिवा को आरंभ कले क्लासिकल सिंगिंग जोटा हमर कोहा जाय विधिवत भाबे मु सिखिवा आरंभ कले मोर प्रथम गुरु होचंती सुनाकर साहू जी ଆମର କଟକ ରେଡିଓ ଷ୍ଟେସନ ଜଣେ ଆର୍ଟିଷ୍ଟ ଥିଲେ ତେଣୁ ଆର୍ଟିଷ୍ଟ ତ ଆର୍ଟିଷ୍ଟ ସେ ଏମ୍ପ୍ଲୟ ବି ଥିଲେ ସେଠି ତେଣୁ ମୁଁ ତାଙ୍କଠୁ ପ୍ରଥମ ମୋର ଗୀତ ଶିଖିବା ଆରମ୍ଭ ହେଲା 86 1986 ମାନେ ଆପଣ ବହୁତ ଛୋଟ ବୟସରୁ ଗୀତ ଶିଖିବା ଆରମ୍ଭ କରିଛନ୍ତି ତରୁଣ କବିର ହସ କି ଆପଣଙ୍କ ଗୋଟେ ସୁଆ ସାରି ଗୀତ ହଉ କି ଆପଣଙ୍କ ସକାଳେ ଡାକନ୍ତି ତୁମେ ତୁମେ ବୋଲି ମ୍ୟାଡମ ଆପଣଙ୍କ ଗୀତରେ ଗୋଟେ ଦେଖାଯାଇଛି ଗୋଟେ ଧାରା ମାନେ ପ୍ରବାହିତ ହଉଛି ମାୟାଧୀର ମାନସିଂଙ୍କ ଲେଖା ହଉ କି ଆମର ଦେବଦାସ ଛୋଟରାୟଙ୍କ ଲେଖା ହଉ କି ଆପଣ ହାତୀ ସଜକର ହଉ ଯାହା ବି ହଉ ଆପଣ ସାହିତ୍ୟକୁ ଏତେ ସୁନ୍ଦର ଭାବେ ଫୁଟେଇଛନ୍ତି ମାନେ ଇଚ୍ଛା ଥିଲା ସାହିତ୍ୟକୁ ନେଇ ଆମର ଆପଣଙ୍କ ସଙ୍ଗୀତମୟ ଜୀବନ ଆରମ୍ଭ ହବ ନା ସାହିତ୍ୟକୁ ଆପଣ ଘରେ ଘରେ ପହଞ୍ଚିବେ ଆପଣଙ୍କ କଣ୍ଠଟି ଗୋଟେ ସୁନ୍ଦର ମାଧ୍ୟମ ବୋଲି ଆପଣ ଭାବିଥିଲେ ଯାହା ବି ଦେଖିଲେ ସୁଷ୍ମିତା ସା ମ୍ୟାଡମଙ୍କ ସବୁଯାକ ସାହିତ୍ୟିକ ଗୀତ ଯୋଉଟା କହୁଛନ୍ତି ଆପଣ ଆମେ ଯେତେବେଳେ ସାନ ଥିଲୁ ଗୀତ ଯାହା ବି ଶୁଣୁଥିଲୁ ରେଡିଓ ଷ୍ଟେସନ ହଉ କିମ୍ବା ସିନେମା ଗୀତ ହଉ ସବୁଥିରେ ଗୀତି କବିତାର ଗୋଟେ ଛାପ ଥିଲା ଗୀତି କବିତା ହେଲା କି ସାହିତ୍ୟ ହେଲା ସବୁର ଛାପ ସେତେବେଳେ ଥିଲା ତେଣୁ ସେଇ ଯେତେବେଳେ ଆମେ ଶୁଣି ଶୁଣି ବଢି ଆସିଛୁ ସବୁବେଳେ ଯେତେବେଳେ ବି ଯୋଉଠି ବି ସ୍କୋପ ମିଳିଛି ଗାଇବାକୁ ସେତେବେଳେ ଭଲ ଗୀତ ଭଲ ଲିରିକ୍ସ ହିଁ ଗାଇଛୁ ତେଣୁ ଏଇଟା ମନ ଭିତରେ ସବୁବେଳେ ଥିଲା ଯେତେବେଳେ ବି ଗାଇବି ଭଲ ହିଁ ଗାଇବି ଏଇଟା ତେଣୁ ତାପରେ ଆଉ ଗୋଟେ ହେଲା ଆମର ଯଦି କିଛି ଆମେ ଲିଟରେଚର କି ଭଲ ଲିରିକ୍ସ କୁ ନେଇକି ଆମେ ପ୍ରେଜେଣ୍ଟ ଜେନେରେସନ କୁ ଗୋଟେ ନୂଆ ଭାବରେ ତାକୁ ପରଷି ଦବା ସେମାନେ ବି ଆଟ୍ରାକ୍ସନ ତାଙ୍କର ବି ବଢିବ ଆମର ଲାଙ୍ଗୁଏଜ ପ୍ରତି ତାଙ୍କ ରେସ୍ପେକ୍ଟ ବି ରହିବ ଆମ ଲାଙ୍ଗୁଏଜ ପ୍ରତି ତେଣୁ ଏଇ ଟାଇପ୍ ର ହିଁ ପ୍ରଚେଷ୍ଟାଟା ଥିଲା ସେଇଥିପାଇଁ ଆପଣ ମାନେ ଯୋଉ କୁହନ୍ତି ନା ସାହିତ୍ୟ ଲୋପ ପାଇଲେ ଲୋକଙ୍କ ମନ ଭିତରେ ସାହିତ୍ୟ ପ୍ରତି ଆଗ୍ରହ କମିଗଲାଣି କିନ୍ତୁ ଆପଣ ଗୋଟେ ଏତେ ସୁନ୍ଦର ପ୍ରୟାସ ରଖିଛନ୍ତି ସେଟା ବହୁତ ବହୁତ ଧନ୍ୟବାଦ ମ୍ୟାଡମ ଆପଣଙ୍କ ଯୋଉ ଗୀତ ଥିଲା ସକାଳେ ଡାକନ୍ତି ତମେ ତମେ ବୋଲି ସେ ଗୀତଟା ବହୁତ ମୋର ତ ପର୍ସନାଲି ବହୁତ ଫେଭରେଟ କିନ୍ତୁ ମୁଁ ଲାଗୁଛି ଯୋଉମାନେ ତମେ ଶବ୍ଦକୁ ଭଲ ପାଆନ୍ତି ତାଙ୍କ ପାଇଁ ଗୋଟେ ଉଦାହରଣ ନିହାତି ଭାବରେ ଟିକେ ଦିଲାନି ହେଇଯିବ ସକାଳୁ ସକାଳୁ তমে তমে বলি সকলে ডাকন্তি তমে তমে বলি সে তমে রমুল নাহি তমে ধীরে মতি তমে বলি কহ এটি মিঠা খাহি পাই সকলে ডাকন্তি তমে তমে বলি ସତରେ ଆପଣଙ୍କ ଗଳା ଏତେ ମିଠା କାହିଁ ମୁଁ ବି ଜାଣିପାରୁନି କିଛି ଗୋଟେ ଖାସ ଅଛି ଆପଣ ବହୁତ ମିଠା ଅଧିକା ଖାଆନ୍ତି ନହେଲେ ଆପଣଙ୍କୁ ଭଗବାନ ସେମିତି ମିଠା କରି ଗଢି ଦେଇଛି ଓକେ ତ ଆମେ ବହୁତ କଥା ହେଇଗଲେଣି ସୁଷ୍ମିତା ମ୍ୟାଡମ ତ କହିଲେ ସେ 1986 ରୁ ଗୀତ ଶିଖିବା ଆରମ୍ଭ କଲେ ବିଧିବଦ୍ଧ ଭାବରେ କ୍ଲାସିକାଲ ଯୋଉଟା ଆମ ଶାସ୍ତ୍ରୀୟ ସଙ୍ଗୀତ ଯୋଉମାନେ କ୍ଲାସିକାଲ ଗାଆନ୍ତି ତାଙ୍କ ଗଳାରେ ଏମିତି କାରୁକାର୍ଯ୍ୟ ଦେଖିବାକୁ ମିଳେ ତେବେ ଘର କଥା ନିହାତି ପଚାରିବି ଆପଣଙ୍କ ଘର କୋଉଠି ମ୍ୟାଡମ ମୋ ଘର ହଉଛି କଟକରେ
ଖାଣ୍ଟି କଟକି ଝିଅ ଆପଣ ମୁଁ ଏବେ ଭୁବନେଶ୍ୱରରେ ରହୁଛି, କିନ୍ତୁ ମୁଁ କଟକରେ, ମୁଁ ବଢିଛି କଟକରେ, ମୋର ଏଜୁକେସନ କଟକରେ, ମୋ ଶ୍ୱଶୁର ଘର ମଧ୍ୟ କଟକରେ, ଆଜ୍ଞା, ତ ମୁଁ ହଉଛି କଟକର ଲୋକ। ଓକେ, ତେବେ କଟକର ପାଣି ପବନ, କଟକର କଳା ଐତିହ୍ୟ ଆପଣଙ୍କୁ ପୁରା ଆପଣେଇ ନେଇଛି। ଓକେ, ବହୁତ ଲୋକ କ୍ୱେଶ୍ଚିନ୍ କରନ୍ତି, ସୁସ୍ମିତା ମ୍ୟାଡମ କଣ ଗୋଟେ ପାଟନ ଗୀତ ଗାଉଛନ୍ତି, ସାହିତ୍ୟ ଗୀତି କବିତାକୁ ନେଇ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, କିନ୍ତୁ ଫିଲ୍ମ ଲାଇନ୍ ରେ ଯୋଉ ଏବେ ଯେମିତି ସବୁ ଗୀତ ଆସୁଛି, ଟିକେ ଧମଧମଧଡ଼ା ରକ୍ ଟାଇପ୍ ର ଗୀତ ମ୍ୟାଡମ ଗାଉନାହାନ୍ତି, କି ତାଙ୍କର ସେଥିରେ ରୁଚି ନାହିଁ, ଏଟା ସତ ନା ମିଛ, ରୁଚି ନାହିଁ ନା ଆପଣ ଗାଇବାକୁ ଚାହୁଁନାହାନ୍ତି? ନାଇଁ, ସେମିତି ରକ୍ ଟାଇପ୍ ର ମୋର ବହୁତ ଗୀତ, ଯେମିତି ମନେକର ମୁଁ ଯୋଉ ଗୋଟେ ଫୋକ୍ ଆଲବମ୍ କରିଛି, ଏବେ ଯଦି ଦେଖ ମାନେ ମୁଁ କହିବା କଥା ମାନେ ଭଲ ହେଲା, ଡିସ୍କସନ ପଡିଲାରୁ ବି ବହୁତ ଜିନିଷ ଆସିବ। ମନେକର ମାଧର ମାମସିଂଙ୍କର କବିତା, ଆଜ୍ଞା, ଏଇ ଯୋଉ ଏଡ଼େ ବିରାଟ ସିପାହୀ କି ନାଇଁ କି, ସେଟା ଗୋଟେ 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 ଫାଷ୍ଟ ବିଟ୍ ର ଗୀତ, ଫାଷ୍ଟ ବିଟ୍। ହଁ, ତାପରେ ସେଥିରେ ଅଛି ଗୋଟେ ଇରାନୀ କିଶୋରୀ ବୋଲି ଗୋଟେ ଗୀତ, ଇରାନୀ କିଶୋରୀ ଗୀତ ଅଛି, ଇରାନୀ କିଶୋରୀ ଟା ହଉଛି ପୁରା ହଉଛି ତମର ଆରେବିଆନ ମ୍ୟୁଜିକ ହେଇଛି। ହଁ ହଁ, ସେଟା ମୁଁ ତ ମୋର କ୍ୟାରିୟର ଆରମ୍ଭ କରିଛି ବି ସେଇ ଟାଇପ୍ ଭେରିଏସନ ଦେଇକିରି, ସେ ମାନେ ପୁରା ମୋର ରାଗ ରାଗରେ ଆଧାରିତ, କିନ୍ତୁ ଆମେ ତାକୁ ରକ୍ ଷ୍ଟାଇଲ ଯୋଉଟା ତମ ତମ ଭାଷାରେ କହିଲ ଯୋଉଟା ରକ୍ ଷ୍ଟାଇଲ, ହଁ ରକ୍ ପ୍ୟାଟର୍ନ ବୋଲେ ତାକୁ ଆରବିକ ପ୍ୟାଟର୍ନ କରି, ସେମିତି ହାପି ସଜକର ବହୁତ ଗୁଡେ ଗୀତ ଅଛି ଜାଜ୍ ପ୍ୟାଟର୍ନ ରେ ଅଛି, ରକ୍ ଇଏରେ ହଉଛି, ଯେମିତି ଉଠିଛି ଛଡ଼ା ମି ଘର ସିନା କୁହୁନି ଉଠି ଛାତି ତୁମରି ଘରେ ଅନିପିଲୁ, ତୁମରି ଘରେ ଅନିପିଲୁ ଲିଖିଛି ସବୁ ବାତି। ଏଟା ତ ପୁରା ରକ୍ ବହୁତ ରକ୍ ପଟନ। ତାପରେ ତାର ଗୋଟେ ବର୍ଷା ରାତି ଗୀତ ବି ଥିଲା, ସେଟା ବି ବହୁତ ଭଲ ହେଇଥିଲା, ସୁନ୍ଦର ହେଇଥିଲା, ଆଉ ଯେତେବେଳେ ଜାଜ୍ ପ୍ୟାଟର୍ନ ସେ ଗୀତଟା ଥିଲା ନିହାତି ଭାବେ, ମ୍ୟୁଜିକ କୁ ମୁଁ ବହୁତ ଭେରିଏସନ, ମୁଁ କହୁଛି ପରା ସେଇଟା ଆପଣଙ୍କ ପ୍ରେଜେଣ୍ଟ ଜେନେରେସନ କୁ ଆମେ କେମିତି କୋଉ ଟାଇପ୍ ର ପରିବେଷଣ କରିଛେ, ସେମାନେ ତମେ ତମ ଲାଙ୍ଗୁଏଜ କୁ, ମୁଁ ମୋର ଯୋଉ ଯାହା ବି ରକ୍ ପ୍ୟାଟର୍ନ କି ଜାଜ୍ ପ୍ୟାଟର୍ନ କି ମଡର୍ଣ୍ଣିଟି ଯୋଉ ଦେଖେଇଛି ସେଟା ସବୁ କିନ୍ତୁ ସେଇ ସାହିତ୍ୟ ଭିତରେ ହିଁ ଅଛି। ଓକେ, ଆପଣ ତ ଆରବିଆନ କଥା କହିଲେ, ମୋର ଲାଙ୍ଗୁଏଜ କେବେ ବି ଏବେ ବି ମୁଁ ଡିଫର କରିନି, ମୋ ଲାଙ୍ଗୁଏଜ ରେ କୌଣସି ଖଇଚା କେତେବେଳେ ବି ନାହିଁ, ମାନେ ଆପଣ ପୁରା ଯୋଉ ରଖିଛନ୍ତି ଉଚ୍ଚ ହେବାକୁ କରାଯିବେ ଆଶା, ଉଚ୍ଚ କରତେବେ ନିଜ ମାତୃଭାଷା, ଆପଣ ପୁରା ସେଇଥିପାଇଁ ତ କହିଲେ ଆପଣ ହଉଛନ୍ତି ଓଡ଼ିଆ ମାଟିର ସ୍ୱର। ଆପଣ ଯୋଉ ଆରବିଆନ କମ୍ପୋଜିସନ କଥା କହିଲେ, ମୋର ଓମ ପ୍ରକାଶ ମହାନ୍ତିଙ୍କ କଥା ନିହାତି ଭାବେ ମନେ ପଡୁଛି, ତାଙ୍କ କଥା ନିହାତି ଭାବେ ଆଲୋଚନା କରିବେ ଯେ ସେ ଗୋଟେ ଡିଫରେଣ୍ଟ ଟାଇପ୍ ର ମ୍ୟୁଜିକ ମିଶ୍ରଣ କରିଥିଲେ ଆରବିଆନ ପାଟର୍ନ, ତା ସହିତ ଆମର ଓଡ଼ିଆ ଗୀତ ପାଟର୍ନ, ତାକୁ ବି ଠିକ ଟାଇମ୍ କରିବା ଭାରି କଷ୍ଟ। ଏକ୍ସାକ୍ଟଲି ଏକ୍ସାକ୍ଟଲି, ଆମେ ଯୋଉ ଜିନିଷଟାକୁ ଯୋଉ କହୁଛନ୍ତି ସିନେମା ଗୀତରେ ସେଇ ଟାଇପ୍ ର ହଉଛନ୍ତି, ସିନେମା ଗୀତ ତ ଏଇ ଟାଇପ୍ ର ହିଁ ହଉଛି, ଆଜ୍ଞା ଏଇ ଟାଇପ୍ ର ହଉଛି କେତେ, କିନ୍ତୁ ହଁ ସିନେମା ଗୀତର ଲାଙ୍ଗୁଏଜ କୁ ମୁଁ ୟୁଜ କରିନି, ଆଜ୍ଞା, କାରଣ ମୋ ଲାଙ୍ଗୁଏଜ କୁ ମୁଁ ବହୁତ ବହୁତ ଇମ୍ପୋର୍ଟାନ୍ସ ଦିଏ, ଆମେ ବଢି ଆସିଛୁ ସେଇ ହିସାବରେ, ଆମର ଆଜ ଅ ସିଙ୍ଗର ମଧ୍ୟ ଆମର ଗୋଟେ କର୍ତ୍ତବ୍ୟ ରହୁଛି ଆମ ଜାତି ପ୍ରତି, ଆମ ମାତୃଭାଷା ପ୍ରତି ରହିବା ନିହାତି ଦରକାର, ଯଦି ସବୁ ଷ୍ଟେଟ ରେ ସବୁ କଣ୍ଟ୍ରିଜ ରେ ଦେ ଆର ପ୍ରାଉଡ ଅଫ ଦେୟାର ଲାଙ୍ଗୁଏଜ ଦେୟାର ଷ୍ଟେଟ, ହ୍ୱାଇ ନଟ ଅସ୍। ଓକେ, ତେଣୁ ମୁଁ ସେଇ ଲାଙ୍ଗୁଏଜ କୁ ନେଇକି ମୁଁ ଡିଫରେଣ୍ଟ କେତେବେଳେ ମନେକର ତାକୁ ଯୋଉ ଫୋକ୍ ଷ୍ଟାଇଲ ରେ କଲିଣି, ମୁଁ ଯେମିତି ଏବେ ଗୋଟେ କରିଥିଲି ଝୁମର ଟାକୁ ଆମେ ଫ୍ୟୁଜନ ଷ୍ଟାଇଲ ରେ ମୁଁ ଗାଇଥିଲି, ଗୀତ ଘେରିଲା ଗୀତ ଧରିରେ ତାଙ୍କର ହଁ ୱିଣ୍ଟର ସଙ୍ଗ ଯେମିତି ହେଇଥିଲା, ତାପରେ ଯେମିତି ଅଇଗିରି ନନ୍ଦିନୀ ତାକୁ ସେ ଇଏ ଟାଇପ୍, ମ୍ୟୁଜିକ ରେ ଗୋଟେ ଲାଙ୍ଗୁଏଜ ଥାଏ, ଗୋଟେ ଭାଷା ଥାଏ, ଆଜ୍ଞା, ତାକୁ ପ୍ରପରଲି ୟୁଜ କରିକି ତମେ ରକ୍ କର ପପ୍ କର କି ଯାହା ବି କର, ତା ଡଜନ୍ ମ୍ୟାଟର ଟୁ ଏନିଥିଙ୍ଗ, ଓକେ ମ୍ୟାଡମ। ଆପଣଙ୍କର ଗୋଟେ ଭାଲେଣ୍ଟାଇନ ଗୀତ ସୋସିଆଲ ମିଡିଆ ବହୁତ ଭାଇରାଲ ହେଇଥିଲା, ତମେ ଥରୁଟି ଛୁଇଁ ଦେଲେ, ଏବେ ବି ମିଲିୟନ ସବସ୍କ୍ରାଇବର ଅଛନ୍ତି ସେ ଗୀତର, ସେ ଗୀତର ଅନୁଭୂତି ଟିକେ କହିବେ, କେମିତି କଣ ରେକର୍ଡିଂ ହେଇଥିଲା, ଆପଣ କେମିତି ପ୍ରସ୍ତୁତ କରିଥିଲେ ନିଜକୁ? ଆକ୍ଚୁଆଲି ଆମେ ମୁଁ ତ ବହୁତ ଦିନ ଧରି ଦିଲ୍ଲୀରେ ଥିଲି, ତାପରେ ମୁଁ ଜୁଲାଇରେ ଫେରିଲି ଓଡ଼ିଶା, ଆଜ୍ଞା, ସେତେବେଳେ ମତେ ଏଇ ଯୋଉ ପ୍ରଭୁ ମହାନ୍ତି ଯିଏ କରିଛନ୍ତି, ପ୍ରଭୁ ଅମିନ ସେ ଗୀତଟି କମ୍ପୋଜ କରିଛନ୍ତି, ମତେ ବହୁତ ଦିନ ତଳକୁ ଆମେ କଥା ହଉଥିଲୁ, ଯେତେବେଳେ ଲକଡାଉନ ଟାଇମରେ ମୁଁ ଦିଲ୍ଲୀରେ ଥିଲି, ସେ କହିଲେ ମ୍ୟାଡମ ଗୋଟେ ଗୀତ କରିବା, ହଉ ଯେ ଟିକେ ସିଚୁଏସନ ଭଲ ହେଇଯାଏ ଆମେ ଆସିଲେ କରିବା, ତମେ ଲେଖାଲେଖି ପ୍ରସ୍ତୁତ କର, ସେ ଲେଖା କିଛି ମତେ ପଠେଇଥିଲେ, ଏଇ ଲେଖାଟି ମୋର ପସନ୍ଦ ଆସିଲା, ତାପରେ ମୁଁ ଯେତେବେଳେ ଜୁଲାଇ ମାସରେ ଆସିଲି, ମତେ ଟିକେ କରୋନା ହେଇଯାଇଥିଲା, ତେଣୁ ଆମେ ସମସ୍ତେ
ଇଏରେ ଥିଲୁ ବ୍ୟସ୍ତତା ଭିତରେ ଥିଲୁ। ତାପରେ ଯେତେବେଳେ ଦେହ ଭଲ ହେଲା ସେ ଆସିକି ଆମ ଘରେ ଆସିକି ଆମେ କମ୍ପୋଜ୍ କରିକି ଏଇଟାକୁ ତିଆରି କରିଥିଲୁ। ହେଲେ ଏଇଟା ତିଆରି କଲା ବେଳକୁ କଣ କେତେବେଳେ ରିଲିଜ କରିବୁ କି କଣ ସେମିତି ମୁଣ୍ଡରେ କିଛି ନଥିଲା। ଗୋଟେ ହଉ ହଉ ଭଲ ସ୍ୱରଟେ ହେଲା ଯେତେବେଳେ ଆମେ ତାକୁ କଲୁ। ତାପରେ ସେ ଏଇ ଭାଲେଣ୍ଟାଇନ ଡେ ରେ ହିଁ ମତେ ଲାଗିଲା ଗୋଟେ ଆପଣ ଭଲ ଗିଫ୍ଟ ଦେଇ ପାରିବେ ଓଡ଼ିଆ ପ୍ରେମୀଙ୍କୁ। ହଁ ଓକେ, ବହୁତ ସୁନ୍ଦର ହେଇଛି ତାର ମାନେ ଯୋଉ କୁହନ୍ତି 100K ସବସ୍କ୍ରାଇବର ମାନେ ବହୁତ ପହଞ୍ଚିଗଲାଣି। ଏବେ ମଧ୍ୟ ଲୋକ ୟୁଟ୍ୟୁବ ଦେଖୁଛନ୍ତି ଶୁଣୁଛନ୍ତି ଗୀତ। ତେବେ ମ୍ୟାଡାମ ଆପଣଙ୍କର ପ୍ରେରଣା କିଏ ସଙ୍ଗୀତ ଲାଇନରେ? ଆପଣ ତ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ସାହିତ୍ୟକୁ ଆପଣ ନିଜ ଓଠରେ ଫୁଟେଇଛନ୍ତି, ବହୁତ ବଡ କଥା। ତେବେ ସବୁ ସିଙ୍ଗର ମାନଙ୍କ କିଛି କିଛି ପ୍ରେରଣା ଥାଏ, ତାଙ୍କଠୁ ଶୁଣିବାର ଇଚ୍ଛା ଥାଏ, ତାଙ୍କଠୁ କିଛି ନୂଆ କାରୁକାର୍ଯ୍ୟ କରିବାର ଇଚ୍ଛା ଥାଏ। ଆପଣଙ୍କ ସେ ସଙ୍ଗୀତ ଜଗତରେ ପ୍ରେରଣା କିଏ, ବଲିଉଡ ହଉ କି ଓଲିଉଡ ହଉ? ସଙ୍ଗୀତ ଜଗତରେ ମୋର ବହୁତ ଲୋକ ମୋର ପ୍ରେରଣା ବନିଛନ୍ତି। ଏବେ ବି ମତେ ଲାଗେ ଗୋଟେ ଛୋଟ କାଲି ଯେମିତି ଗୋଟେ ଘରୁ ଗୋଟେ ଛୋଟ ପିଲାଟେ ଆସିଥିଲା, ଆଜ୍ଞା, ସେ ଗୀତ ଗାଉଥିଲା, ତିନି ଚାରି ଜଣ ଗୀତ ଗାଉଥିଲେ, ସେ ଗାଇଲା। ତା ଗୀତରେ ବହୁତ କିଛି ଥିଲା, ଏତେ ଛୋଟ ପିଲା ସେ ମାନେ ଗୋଟେ କ୍ୟାରେକ୍ଟରକୁ ବୁଝିକି ଗାଇପାରୁଛି, ତେଣୁ ମୁଁ ବି ତାଠୁ ବି କିଛି ଶିଖିଲି। ତେଣୁ ମତେ ଲାଗେ ମୋ ଜୀବନରେ ବହୁତ କିଛି ବହୁତ ସ୍ତରରେ ବହୁତ ଲୋକଙ୍କଠୁ ପ୍ରେରଣା ପାଇଛି। ସବୁଠୁ ବେଶୀ ପ୍ରେରଣା ଯଦି କହିବେ ମତେ ତ ଲାଗେ ମୋର ଦର୍ଶକ, ମୋ ଶ୍ରୋତା ମୋର ହଉଛନ୍ତି ସବୁଠୁ ବଡ ପ୍ରେରଣା। ତେବେ ଆପଣ କାହାକୁ ଆଇଡଲ ବି ମାନନ୍ତି, ବଲିଉଡ ହଉ କି ଓଲିଉଡ ହଉ, ନିହାତି ଆପଣଙ୍କ ଫେଭରେଟ ସିଙ୍ଗର କିଏ ଥିବେ, ତାଙ୍କ ଆଦର୍ଶ? ନ୍ୟାଚୁରାଲି ସେଟା ସମସ୍ତଙ୍କର ଥାଏ। ମତେ ଲତା ମଙ୍ଗେସକରଙ୍କର ଗୀତ ବହୁତ ଭଲ ଲାଗେ, ତାଙ୍କ ସ୍ୱର। ଆଉ ମୁଁ ଇଂଲିଶ ରେ ବି ବହୁତ ଜିନିଷ ଶୁଣେ, ଆମେ ଯେମିତି ଆମ ଟାଇମରେ ବବ୍ ଡାଲନ୍ ହେଲା, ତେଣୁ ବହୁତ ଏଲଟନ୍ ଜନ୍ ଏସମାନଙ୍କ ଗୀତ, ଆପଣଙ୍କ ସିଲିନ୍ ଡିଅନ୍ ହେଲା, ଆବା ଗ୍ରୁପ ହେଲା, ମୁଁ ବହୁତ ୱେଷ୍ଟର୍ନ ମ୍ୟୁଜିକ୍ ବି ଶୁଣେ। ତେଣୁ ବହୁତ ଜିନିଷ ବହୁତ ଜାଗାରୁ ମୁଁ ପ୍ରେରଣା ପାଇଛି। ଓକେ, ତ ସେଲେନ୍ ଡାଇନଙ୍କ କଥା କହିଲେ ମାନେ ଶ୍ରୋତା ମାନେ ଯେ ଶୁଣୁଥିବେ ତାଙ୍କର ଏଇ ଗୀତରେ ଶୁଣିବା ନିହାତି ଇଚ୍ଛା ହବ, ଏଭ୍ରି ନାଇଟ୍ ଇନ୍ ମାଇ ଡ୍ରିମ୍ ଆଇ ସି ୟୁ। ଟିକେ ମ୍ୟାଡମ ହେଇଯାଉ, ନାଇଁ ସେଟା ମୋର ୱର୍ଡିଂସ ନାଇଁ, ଦେଖିଲେ ମୁଁ ଯାଇପାରିବି ନହେଲେ, କିନ୍ତୁ ଭଲ ଲାଗେ ଭଲ ଲାଗେ। ଏଭ୍ରି ନାଇଟ୍ ଇନ୍ ମାଇ ଡ୍ରିମ୍ ଆଇ ସି ୟୁ ଫେଲ୍ ୟୁ, ଦ୍ୟାଟ୍ସ ୱାଇ ଆଇ ନୋ ୟୁ ଗୋ ଅନ୍। ମ୍ୟାଡାମ ମୁଁ ଗାଇଲେ କିଛି ନାହିଁ ଯେ, ଯୋଉମାନେ ସୁସ୍ମିତା ଦାସଙ୍କୁ ଶୁଣୁଛନ୍ତି ସେମାନେ ଛାଡିକି ରେଡିଓ ଛାଡି ପଳେଇବେ, କିଏ ଧର ମାନେ ଗୋଟେ ବେସୁରା କିଏ ଆସି ପହଞ୍ଚି ଗଲାଣି ସୁରିଲି ମାଧ୍ୟମରେ। ଓକେ ଠିକ ଅଛି ମ୍ୟାଡାମ, ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇ, ଆପଣ ତ ବହୁତ ଟାଇମ ଦେଇଛନ୍ତି ଆମକୁ। ତେବେ ମତେ ମ୍ୟାଡାମ ଏତିକି ହେଲେ କୁହନ୍ତୁ, ଓଡିଶାରେ ଯୋଉମାନେ କହୁଛନ୍ତି ଟ୍ୟାଲେଣ୍ଟର ଅଭାବ ଅଛି, ଓଡିଶାର ସିଙ୍ଗର ମାନେ ଗ୍ରୋ କରିପାରୁନାହାନ୍ତି, ଆଗକୁ ଆହୁରି ଗ୍ରୋ କରିବା ଦରକାର, କାରଣ ଓଡିଶାରେ ବହୁତ କମ ସିଙ୍ଗର ବଲିଉଡରେ ଚାନ୍ସ ପାଉଛନ୍ତି ନିଜକୁ ପ୍ରୁଭ କରିବା ପାଇଁ, ଆପଣଙ୍କ ସେ ବାବଦରେ କଣ ରହିବ ସଜେସନ? ମୁଁ ବେଶୀଟା ମନ୍ତବ୍ୟ ଦବାଟା ଉଚିତ ନୁହେଁ। ଗୋଟେ ଜିନିଷ ହଉଛି ବଲିଉଡ ହଉଛି ଗୋଟେ ଅଥଳ ସମୁଦ୍ର, ଆଜ୍ଞା, ଏଇଟା ବି ଗୋଟେ ଜିନିଷ। ତମର ବହୁତ ଏବେ ତ ଅବଶ୍ୟ ଗଲେଣି ବହୁତ ଲୋକ, ଟେକ୍ନିକାଲ ଲାଇନରେ ବହୁତ ଲୋକ ଅଛନ୍ତି ସେଠି ଆମର ଓଡିଆ ଇଣ୍ଡଷ୍ଟ୍ରିରୁ, ଟେକ୍ନିସିଆନ ଆଜ୍ ଏ ଟେକ୍ନିସିଆନ ହେଲା, ସାଉଣ୍ଡରେ ହେଲା, ଲାଇଟ୍ ରେ ହେଲା, କ୍ୟାମେରାମ୍ୟାନ ଭର୍ତ୍ତି ଅଛନ୍ତି, ଟେକ୍ନିକାଲି ବହୁତ ବି ଅଛନ୍ତି। ଆଉ ଆଜ୍ ଏ ସିଙ୍ଗର ଯଦି କମ୍ ଅଛନ୍ତି, ଗୋଟେ ଥାଏ କି ଗୋଟେ ଗଡ୍ଫାଦର ସେ ଜିନିଷଟା ବି କାମ କରେ, ଲବି ଫବି ଏସବୁ ଜିନିଷ ବି ବହୁତ ଥାଏ। ଆଉ ଓଡିଆ ଲୋକ ଟ୍ୟାଲେଣ୍ଟ, ମତେ ତ କାଇଁ ଏଇଟା ମୁଁ କେବେ ହେଲେ ବି ମାନିବିନି ଯେ ଓଡିଶାରେ ଟ୍ୟାଲେଣ୍ଟର ଅଭାବ ଅଛି। ଓଡିଶାରେ ଟ୍ୟାଲେଣ୍ଟ କାରଣ ଆପଣ ଯେତିକି ଦେଖନ୍ତୁ, ଆସାମ ହଉ କି ବେଙ୍ଗଲ ହଉ କି ଓଡିଶା ହଉ, ଯେତେ କୋଷ୍ଟାଲ ଏରିଆ ଅଛି ଆମ ଇଣ୍ଡିଆରେ, ସ୍ପେଶିଆଲି ଇଷ୍ଟ କୋଷ୍ଟ ଯେତେ ଅଛନ୍ତି, ଇଷ୍ଟ ପଟେ ଯେତେ କଲଚରାଲି ଭେରି ରିଚ, ନାଚ ହଉ ଗୀତ ହଉ ଯାହା ବି ହଉ କଲଚରାଲି ଭେରି ରିଚ, ତେଣୁ ଆମ ଲୋକଙ୍କର ଅଭାବ ନାହିଁ। ଗୋଟେ ଜିନିଷ ହଁ ଆମର ଗୋଟେ ପ୍ୟାଟର୍ନେସ୍ ଯୋଉଟା ସେପଟୁ ଜଣଙ୍କର କାହାର ଗୋଟେ ମାନେ ତମ ଉପରେ ଗୋଟେ ଲବି ଇଏ ସେସବୁ କାମ ସେଠି ବହୁତ କରେ, ତେଣୁ ଆମର ଯଦି ପ୍ରପର କିଏ ଯଦି ଯାଇକିରି, ମୁଁ ତ ଭାବେ ଯଦି କିଏ ଗୋଟେ ବଲିଉଡ ଇଣ୍ଡଷ୍ଟ୍ରିରେ ଆମ ଓଡିଆ ଲୋକ ସେ ଯଦି ଆମର କିଛି ପ୍ୟାଟର୍ନେସ୍ ଆଉ କିଛି କଳାକାର ମୁଁ ନେଇକି ଯାଆନ୍ତା, ଯେମିତି ଆଗରୁ ଥିଲା, ଯେମିତି ମନେକର ଆଦି ବର୍ମନ ଯିଏ ଯାଇକି ମନେକର ଏଷ୍ଟାବ୍ଲିଶ କିଛି କରୁଛି, ଯଦି ଆଉ ଦୁଇଟା ଲୋକଙ୍କୁ
নেই পারলা উঠেই পারলা মানে তাহলে কোন তোদের গোটে এটা হচ্ছে পুরা গ্রোথ হব আজ্ঞা ইন্ডাস্ট্রির গ্রোথ আম ওড়িয়া লোকঙ্কর গ্রোথ হব আমি যদি দুইটা লোক ছেড়া করি পারিব তাহলে গ্রোথ হব আর যদি আমি নিজ নিজর খালি কোন স্থিতিটাকে দেখিবা নিজর বহুত সময় রে হই যায় হয় তো হই পায় যে নিজর গোড় জমো জমো তাঙ্কু টাইম হই যায় অন্য কথা ভাই টাইম ন হই থাকে হ্যাঁ হ্যাঁ ওকে आपण तो गीत बहुत सुंदर कथा कहले जो एसटी बन मार्डी बन जो शुणुवे निहती अनुभव करेंसी संगीत निर्देशक फिल्म शुणु था जानी पारे कारण ओडिया बहुत सुंदर सुंदर कलाकार अच्छेब्लीश करदे बॉलीवुड आम ओडिया प्रेमी मानते संगीत चाहिदा बढ़े सहित लोक मैंने वर्ल्ड वाइड शुणीपारे तेरे मैडम आप गोटे सुंदर परिचय पाई आप समाज सेवा बहुत कर लगे आप गीत मध्यम जो परिवेश प्रदूषण एवं आमर कि मानते क्वालिटी ध्यान देवा को लगे सत ना मिच मुझे जानी कि प्रदूषण क्या कहत जो संगीत मध्यम जन समाज को भेटी दौरान এটা এই যে মতে লাগুছি আপনা কহুতবে এবে যেটা আইসিএন মতে দেইছি ওটা আগে আগে বহুত সুন্দর কথা কংগ্রাচুলেশন ম্যাডাম থ্যাংক ইউ সেটা অ্যাকচুয়ালি মোর বহুত কিছু কাম আছে মানে দেখিছন্তি আগরু আগে লাইক মো এনভায়রনমেন্ট পাই গটে গীত বি করিছিল হিন্দিতে গটে করিছি আর যেমতি স্বচ্ছ ভারত পাই মো হিন্দিতে ওড়িয়ারে করছিলি কিংবা আমার ওমেন্স ডে পাই মো করছিলি যদি এথরক হইছিলা গটে আইগিরি নন্দিনী যেটা আমি গাইছিলি সংস্কৃত শ্লোক গুড়াক গাইছিলি আহরি মধ্যে এমতি নারী উপরে নেই বহুত কিছু কাম মু আগর করছি সেই সব জিনিস দেখিনা পরে সেনা একচুয়ালি চাহিলে মু গোটে এনভায়রনমেন্ট উপরে যদি মু করিপারিবি ভাল হব তেমনি গোটে প্রপোজালটা মু একসেপ্ট করলি মানে আপন কোয়ালিটি উপর ধ্যান দিয়েছেন বলে আপন যে কোয়ালিটি মানে সিঙ্গল মানে সুস্মিতা দাস কোন জান জানতে সে মানে জানতে মানে মু যদি বি রেডিওর বসে কোন সে গীত প্লে করে চাই ওটা ভালো গীত মো মুন্ডুক আসে মু লোকং শুনেবি নিয়াত ব্যাপারে মারদি আর্টিস্ট সুস্মিতা দাস নিয়াত ভালো গীত সো আসে কোন সে ভালগারিটি আসে না ওড়িয়া গীতর প্রাণ যে কমি যায় আপন প্রাণ স্পন্দনটা বড়ে দিছেন কোয়ালিটি কো ধ্যান দেই সেতপে ম্যাডাম আপন নিয়াত ব্যাপারে প্রশংসার পাত্রি তবে গায়িকা নহিতলে আপন আ কোন করতেন বলে ভাবিতলে मैंने अवसर समय गीत लिखती कविता लिखती निजे गुणगुण कविता नहीं गायिका नईले योगा टीचर कारण डेराडून गोटे कोर्स कर জিনিস গুড়া ভাল লাগে আদার দ্যান মিউজিক গোটে মিউজিক সাংরে যেমন মো প্যাশনেট সেমতি মতো হেলথ রিগার্ডিং হেলথ ইস্যুস হেলা কি যোগা হেলা কি এরোবিক্স হেলা এসব যে মোর নিজের গোটে ইনস্টিটিউশন অছে অবশ্য 2006 রু মো তাকে চড়াই পারুনি মোর ইনস্ট্রাক্টর অছন্তি সেমানে করছন্তি কারণ 2006 রু মো যেতবেলে প্রফেশনালি গীত গাইবা আরম্ভ কলি মোর বহুত সময় রেকর্ডিং হেলা কি ট্রাভেলিং হেলা কি শোজ হেলা পরে ध्यान दे इंस्टीट्यूशन किंतु ता पूर्वरु मोर सुपर साइक्लोन पूर्वरु मोर निजर गोटे इंस्टीट्यूशन अछि त जदि गीत न होइतांबे ताले सेहिरे ही शांति ओके निजर माने इंस्टीट्यूशन को माने बजे रखिया बहुत बड़ कथा कारण आपण व्यस्त रहै कि ताको माने अधिक आगु को नै जाय पाउनांती किंतु आमे कामना करिवो आपण से स्वप्न मध्ये साकार हो आपण योगा टीचर हिसाब मध्ये हम सामना को आसंत कारण योगा होछि गोटे एमिति दिनस जोटा सुस्थ रखिवार बहुत सहायक एबे तो समस्त रोग रे पलेनी खास करबे जो कोरोना स्थिति चलछि सेति पई योगा उठे फलप्रद विषय वस्तु निहत भाबरे मु चाहे भी हम श्रोता मन सुन सुन से मन में चाहेबे अपन पुनी योगा टीचर हिसाब रे हम सम्मुख रे आविर्भाव होवंतु नै नै मोर बेले बेले मध्ये मध्ये जाई कि क्लास नी है हमर आसंती नियरली 35 एटा होछि इट्स ओनली फॉर लेडीज हमर अछंती रेगुलर 35 स्टूडेंट्स 35 स्टूडेंट आसंती अपन तांग पे टाइम बाहर करंती हां माने मनसे मजे जति की टाइम होउछि एबे टिके टिके माने एबे दिल्ली रु फेरला पर मत लागु छै बट टाइम हेलानी तंबरे जनवरी ते खुली होला इंस्टीट्यूशन आगे टिके टिके मु जाई एमिति भी मोर भी निजरो देह भल रहइबो संग संग रे मिसि कर मत भल लागे
ତେବେ ମ୍ୟାଡମ୍ ଆପଣ ମଞ୍ଚରେ ବହୁତ ସାରା ଗୀତ ପରିବେଷଣ କରିଛନ୍ତି, ମଞ୍ଚରେ ଯେତେବେଳେ ଆପଣ ଗୀତ ଗାଇ ଆରମ୍ଭ କରନ୍ତି ଦର୍ଶକଙ୍କ କରତାଳରେ ଆପଣ ପୁରା ମାନେ ମତେ ଲାଗେ ଭିଜି ଯାଆନ୍ତି, ଆପଣ ଜାଣିପାରନ୍ତି ଆପଣ ଗୀତ ଗାଉଛନ୍ତି, ଷ୍ଟେଜ୍ ଉପରେ ଅଛନ୍ତି, କୋଉଠି ଅଛନ୍ତି। ମୁଁ ବି ଯେତେବେଳେ ଆପଣ ପରଫର୍ମାନ୍ସ ଦେଖିଛି, ବହୁତ ସାରା ଦେଖିଛି ଭିଡିଓ, ମତେ ବହୁତ ଖୁସି ଲାଗେ, ଏତେ ଜଣେ ଡେଡିକେସନ କେମିତି ଆସିଯାଏ। ମ୍ୟାଡମ୍ କଣ ଲାଗେ ଆପଣ ମଞ୍ଚରେ ଗୀତ ଗାଇବାଟା ମାନେ ବେଶୀ ତ ଦର୍ଶକଙ୍କ କରତାଳ ଆସିଯାଏ, ସେଟା ହିଁ ଆପଣ ପ୍ରଶଂସା ପତ୍ର ବହୁତ ବଡ଼ ଗିଫ୍ଟ। ଆକ୍ଚୁଲି ତୁ କହୁଥିଲ ପ୍ରେରଣା ବୋଲି, ମୋର ହଉଛନ୍ତି ଦର୍ଶକ, ମୋ ଶ୍ରୋତା ହଉଛନ୍ତି ମୋର ବଡ ପ୍ରେରଣା। ତେଣୁ ସେଇ କରତାଳିରେ ଲାଗେ ଯେମିତି କାନ୍ଧରେ କିଏ ଥାପୁଡି ଦଉଛି, କହୁଛି ବାହ ସୁସ୍ମିତା ଭଲ କଲୁ, ଆଗକୁ ଆହୁରି ଭଲ କର। ନିହାତି ଭାବରେ ଆମେ ଆହୁରି ଗୀତ ଆପଣଙ୍କ ମୋର ଶୁଣିବାକୁ ଚାହିଁବୁ, ଆଗକୁ ଆଗକୁ ଆହୁରି ଆପଣଙ୍କ ଗୀତ ଆସୁ। ତେବେ ଭାଲେଣ୍ଟାଇନ ଗୀତ ପରେ ଆପଣଙ୍କ କୋଉ ଗୀତ ଏବେ ଆସୁଛି? ଭାଲେଣ୍ଟାଇନ ଡେ ପରେ ମୁଁ ତ ଗାଇଥିଲି ଗୋଟେ ଯୋଉଟା ଓମେନ୍ସ ଡେ ର ମୁଁ କରିଥିଲି, ଆଇଗିରି ନନ୍ଦିନୀ, ଯୋଉଟା ଆଇଗିରି ନନ୍ଦିନୀ, ହଁ ସେଟା ବି ବହୁତ ଭାଇରାଲ ହେଇଛି। ସେଇଟା ହେଇଥିଲା, ତାପରେ ଏଇ ଯୋଉ ହୋଲି ଗୀତଟା ମୁଁ ଗାଇଲି ଯୋଉଟା, ସେଟା ଛାଡିଥିଲି। ଏବେ ଆଗକୁ ଅଛି, କିଛି ମାନେ ରିଲିଜ ହେଇନି, କାମ ଚାଲିଛି। ଓକେ, ତ ସୁସ୍ମିତା ମ୍ୟାଡମଙ୍କ ଗଳାଟି ଯେତେ ସୁନ୍ଦର, ଯେତେ ମିଠା, ଯେତିକି ସେ କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତି, ମୁଁ ଯେତିକି ମ୍ୟାଡମଙ୍କୁ ଦେଖିଛି, ମ୍ୟାଡମ ଦେଖିବାକୁ ବହୁତ ସୁନ୍ଦର, ପୁରା ହିରୋଇନ ଟାଇପ୍ ର ଫେସ ଆପଣଙ୍କର। ମୁଁ ଭାବୁଛି ଆପଣ ନାୟିକା, ଗାୟିକା ନୁହେଁ ନାୟିକା ହେଇଥିଲେ ବହୁତ ଭଲ ହେଇଥାନ୍ତା, କାରଣ ଏବେ ତ ବହୁତ ସାରା ୟୁଟ୍ୟୁବରେ ଭିଡିଓ ମାନେ କଭର ଭର୍ସନ ଚାଲି ଆସୁଛି, ମୁଁ ଚାହୁଁଛି ଆପଣଙ୍କର ଆହୁରି କଭର ଭର୍ସନ ଆଗକୁ ସବୁ ଆସୁ। ଦେଖିବା ଯେତିକି ପାରିବି କରିବି। ଓକେ, ତେବେ ଆପଣ ଆଗକୁ ଆହୁରି ଗୀତ ଗାଆନ୍ତୁ, ବହୁତ ବହୁତ ସମୟ ଦେଲେ ଆଜି ହୋଲିରେ, ଆପଣ ବହୁତ ସାରା କାମ ଥିବ, ତାପରେ ବି ଆପଣ ଏଫ୍ଏମ୍ ମେମ୍ବର କେତିକି ଟାଇମ୍ ଦେଇଛନ୍ତି, ଆପଣ ହେଉଛନ୍ତି ଆକାଶବାଣୀ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ, ଦୂରଦର୍ଶନ ବି ଆପଣଙ୍କ ଗୀତ ଆମେ ବହୁତ ଦେଖିଛୁ ଶୁଣିଛୁ, ଆପଣ ବହୁତ କାର୍ଯ୍ୟକ୍ରମ ସେଠି ପରିବେଷଣ କରିଛନ୍ତି। ଆଉ ମୁଁ ଚାହିଁବି ସୁସ୍ମିତା ମ୍ୟାଡମଙ୍କ ଗୀତ ସବୁବେଳେ ସମସ୍ତେ ଏନ୍ଜୟ କରୁଥାନ୍ତୁ, ଆଉ ତାଙ୍କର ଯେଉଁ ଗୋଟେ ନାଁ ଅଛି ଯେ ସାହିତ୍ୟକୁ ସେ ଘରେ ଘରେ ପହଞ୍ଚିଛନ୍ତି ନିଜ ସୁନ୍ଦର ସ୍ୱର ମାଧ୍ୟମରେ, ସେଟା ସବୁବେଳେ ବଳବତ୍ତର ହେଇ ରହୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡମ, ମୋ ପାଖେ ଧନ୍ୟବାଦ ପାଇଁ ଭାଷା ନାହିଁ। ମୋର ସବୁ ଦର୍ଶକ, ସବୁ ଶ୍ରୋତା ଏବଂ ତମକୁ ଅନେକ ଅନେକ ହୋଲିର ଶୁଭକାମନା। ଆପଣ ଭଲରେ ଥାନ୍ତୁ, ଏମିତି ହସୁଥାନ୍ତୁ, ଆଉ ପରିଶେଷରେ ଆପଣ ଶ୍ରୋତାଙ୍କୁ କଣ କହିବେ, ଯୋଉମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କ ମିଠା ସ୍ୱରରେ ନିଜକୁ ବିଜେଇ ଦେଇଛନ୍ତି, ସେମାନଙ୍କୁ ଆପଣ କଣ ଉପଦେଶ ଦେବେ କିମ୍ବା କଣ ସଜେସନ ଦେବେ, କଣ କହିବାକୁ ଚାହିଁବେ? ମୁଁ ଗୋଟେ ମୋର ଗୋଟେ ଗୀତ ଥିଲା, ଗୋଟିଏ ଗୀତକୁ ଗାଇକି ମୁଁ ସାରିବି। ଆଉ ନକର କାହା ଆଗେ ଗୁହାରି, ଆଉ ନକର ନକର କାହା ଆଗେ ଗୁହାରି, ନିଜେ ନମ ଲେଖିବା ମିଳେ ଶ୍ରୀହରି, ନିଜେ ନମ ଲେଖିବା ମିଳେ ଶ୍ରୀହରି, ଆଉ ନକର କାହା ଆଗେ ଗୁହାରି, ଆଉ ନକର ନକର କାହା ଆଗେ ଗୁହାରି। ବହୁତ ସୁନ୍ଦର ମ୍ୟାଡମ, ଗୋଟେ ତାଳି ବଜେଇ ଦଉଛି, ଆମେ ଗୁହାରି କରିବା କଥା ନୁହେଁ, କାରଣ ଆମ ଓଡ଼ିଆ ମାଟିରେ ଗୋଟେ ସ୍ୱାଭିମାନ ଅଛି, ଓଡ଼ିଆ ଜାତିରେ ଗୋଟେ ଗର୍ବ ଗୌରବ ଅଛି, ଆଉ ଆପଣ ହଉଛନ୍ତି ଓଡ଼ିଆ ଜାତିର ଗର୍ବ ଗୌରବ ପ୍ରତୀକ, ଓଡ଼ିଶାକୁ, ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ ଆପଣ ନିଜ ସୁନ୍ଦର ସ୍ୱର ମାଧ୍ୟମରେ ଘରେ ଘରେ ପହଞ୍ଚିଛନ୍ତି। ହ୍ୟାଟ୍ସ ଅପ୍ ଟୁ ୟୁ ମ୍ୟାମ, ବହୁତ ବହୁତ ଧନ୍ୟବାଦ ଏଫ୍ଏମ୍ ରୁ କେତେ ଟାଇମ୍ ଦେଇଥିବାରୁ। ହାପି ହୋଲି ଆଣ୍ଡ ଲଭ୍ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ। ଓକେ, ଆମ ସହିତ ଥିଲେ ସୁସ୍ମିତା ଦାସ, ସିଙ୍ଗର, ଲୋକପ୍ରିୟ ଗାୟିକା, ତା ସହିତ ତାଙ୍କର ବହୁତ କଥା ଆମେ ଶୁଣିଲେ, ବହୁତ କାମ ସେ କରିଛନ୍ତି, ସମାଜସେବା ନିଜକୁ ନିୟୋଜିତ କରିଛନ୍ତି, ଆଗକୁ ତାଙ୍କର ଆହୁରି ଗୀତ ଆସୁ। ମର୍ଣ୍ଣିଂ ମେଲୋଡିରେ ସେ ଥିଲେ ଆଜିର ଗେଷ୍ଟ।